ହେଉଛି ବିଜେଡିର ପ୍ରବର୍ତ୍ତନ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ମଧ୍ୟ ହେଇଛନ୍ତି ନିର୍ବାଚନ ଲଢ଼ିବାକୁ ଆସୁଛନ୍ତି, କେମିତି ଲୋକମାନେ ଯଦି ସିଧାସଳଖ ପ୍ରକ୍ରିୟାରେ ଭୋଟ୍ ହେବ ତ କେମିତି ବର୍ତ୍ତମାନ ଦେଖୁଛନ୍ତି ଲୋକ କେମିତି ସିଧାସଳଖ ତ ଭୋଟ୍ ହେବ, କିନ୍ତୁ ନବୀନ ପଟ୍ଟନାୟକଙ୍କର ଚେହେରା ସମସ୍ତଙ୍କ ସମ୍ମୁଖରେ ଅଛି, ତାଙ୍କର ବିକାଶଧାରା, ତାଙ୍କର ସରଳତା, ତାଙ୍କର କାର୍ଯ୍ୟ କରିବାର ଦକ୍ଷତା ସମସ୍ତଙ୍କ ପାଖରେ ଜଣା, କେବଳ ତାଙ୍କୁ ହିଁ ଦେଖିକି ଲୋକ ଭୋଟ୍ ଦେଉଛନ୍ତି। ଆଉ ବାଲେଶ୍ୱରବାସୀର ବାଲେଶ୍ୱରର ପାନୀୟ ଜଳ କିମ୍ବା ରାସ୍ତାଘାଟ ଆଲୋକ ସବୁଥିରେ ମୁଁ ଚେଷ୍ଟା କରିବି ମୁଁ କେମିତି କରିବା ପାଇଁ ସେ ମୋତେ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ତାଙ୍କ ପାଖରେ ମୁଁ ଚିରଋଣୀ। ଆଉ ଅପାଙ୍କର ଆଶୀର୍ବାଦ, ରବୀନ୍ଦ୍ର ସାର୍ଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ରହିଲେ, ଜନସାଧାରଣଙ୍କର ବାଲେଶ୍ୱରବାସୀଙ୍କର ଆଶୀର୍ବାଦ ରହିଲେ ମୁଁ ନିଶ୍ଚୟ କିଛି ଆଗକୁ ଯିବି, ଆଗରେ ମୁଁ ନିଶ୍ଚୟ କିଛି କରିବା ପାଇଁ ବାଲେଶ୍ୱରବାସୀଙ୍କର ଚେଷ୍ଟା କରିବି। ପୌରାଞ୍ଚଳ ଏକ ସ୍ମାର୍ଟ ସିଟି ମଧ୍ୟ ହେଇଛି, ଅନେକ ପ୍ରଗତି ମଧ୍ୟ ହେଇଛି, ତେବେ ଆପଣଙ୍କ ନଜରରେ କେଉଁ ପ୍ରଗତି ହେବା କଥା ଯାହାକି ଅଟକି ଯାଇଛି, ଯାହାକି ଆପଣ ଜିତିଲେ ନିଶ୍ଚୟ ଭାବରେ କରିବେ? ପ୍ରାୟତଃ ସବୁ ପ୍ରଗତି ଆପଣ ଦେଖୁଛନ୍ତି, ପ୍ରଗତି ମୁଖ୍ୟମନ୍ତ୍ରୀ କେଉଁ ପ୍ରଗତିକୁ ସେ କରିନାହାନ୍ତି ବୋଲି କିଛି ସେମିତି ନାହିଁ, ତଥାପି ଯେଉଁ କିଛି ଯାହା ବି କିଛି ବାକି ରହିଯାଇଛି ତାହା ନିଶ୍ଚୟ ଆଗାମୀ ଦିନରେ ହେବ, ଆପଣମାନେ ଦେଖିବେ ନିଶ୍ଚୟ ତାଙ୍କର ଆଶୀର୍ବାଦ, ସମସ୍ତଙ୍କର ଜନତା ବାଲେଶ୍ୱରବାସୀଙ୍କର ଆଶୀର୍ବାଦ ରହିଲେ ନିଶ୍ଚୟ ଆଗକୁ ଯିବେ। ତେବେ ଆପଣଙ୍କର ପୌରାଞ୍ଚଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅସୁବିଧା କ'ଣ ରହିଛି ଏବେ, ଯାହାକି ସମାଧାନ ହେବାର ଯଥେଷ୍ଟ ଆବଶ୍ୟକତା ରହିଛି? ପାନୀୟ ଜଳ କିଛି ପରିମାଣରେ ଅସୁବିଧା ଦେଉଛି ଜନସାଧାରଣଙ୍କୁ, ଯେଉଁମାନେ ଅଛନ୍ତି ସ୍ଲମ୍ ଏରିଆ ସେମାନଙ୍କର ଅସୁବିଧା, ପାଣି ନିଶ୍ଚୟ ମୁଁ ପାଣି ସୁବିଧା କରିବା ପାଇଁ ସେମାନଙ୍କର ଚାହିଁବି, ରାସ୍ତାଘାଟ ତ ବହୁତ କିଛି ହେଇଛି ତଥାପି ମୁଁ କରିବା ପାଇଁ ଚାହିଁବି, ଆଲୋକ ବ୍ୟବସ୍ଥା, ପରିମଳ ବ୍ୟବସ୍ଥା ମୁଖ୍ୟ ହେଉଛି, ପରିମଳ ବ୍ୟବସ୍ଥା ମୁଁ ନିଶ୍ଚିତ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ଚାହିଁବି। ବିରୋଧୀ ତ ସବୁଠି ଅଛନ୍ତି, କିନ୍ତୁ ନିଶ୍ଚୟ ଚାହିଁବି କେମିତି ମୁଁ ମାତ୍ ନ ଦେଇକି ମୁଁ ବାଲେଶ୍ୱରବାସୀଙ୍କର ତାଙ୍କୁ ଖୁସି ତାଙ୍କ ଇଏ ଦେଖିକରି ମୁଁ ଆଗକୁ ଯିବା ପାଇଁ ଚେଷ୍ଟା କରିବି। ରଶ୍ମିରେଖା ଦେବ, ଚେୟାରପର୍ସନ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି। ମୁଦ୍ଦା ତ ବହୁତ ଗୁଡ଼ିଏ ରହିଛି, ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରଙ୍କର ସବୁ ଯୋଜନା ଗୁଡ଼ିକୁ ପଥଭ୍ରଷ୍ଟ କରାଯାଇଛି ଦୀର୍ଘ ବର୍ଷ ଧରି, ତେଣୁ ସେହିସବୁ ମୁଦ୍ଦା ଆମେ ଉଠାଇବୁ ଏବଂ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ଉପରେ ଆମେ ଭରସା ଏବଂ ବିଶ୍ୱାସ ରଖିଛୁ, ଲୋକ ଆମକୁ ଆଶୀର୍ବାଦ ନିଶ୍ଚୟ କରିବେ। ବାଲେଶ୍ୱର ପୌରପାଳିକାର ଯେଉଁ ଆପଣମାନେ ଦେଖିପାରୁଛନ୍ତି ରାସ୍ତାଘାଟ ଅବସ୍ଥା, ପାଣିର ସମସ୍ୟା, ତାପରେ ଡ୍ରେନେଜ୍ ସମସ୍ୟା, ଲୋକଙ୍କ ଘରେ ପାଣି ପଶୁଛି, ରାସ୍ତା ସଫା ହୁଏନି, ଯେଉଁଟାକି ମୌଳିକ ସମସ୍ୟା ଲୋକଙ୍କୁ ଆମେ ଯୋଗାଇ ଦେବା କଥା, ସେଇଟା ଆଜି ପର୍ଯ୍ୟନ୍ତ ଆମେ ଠିକ୍ ଭାବରେ ଯୋଗାଇ ପାରିନୁ, ତେଣୁ ସେଇଟା ମୁଁ ଯଦି ଭବିଷ୍ୟତରେ ମୋତେ ବାଲେଶ୍ୱରବାସୀ ଭରସା ଏବଂ ବିଶ୍ୱାସ ରଖି ଆଶୀର୍ବାଦ କରନ୍ତି, ତେଣୁ ମୁଁ ସେ ଦିଗରେ ଚେଷ୍ଟା କରିବି ଏବଂ ଦିନରାତି ରାସ୍ତାରେ ଯେଉଁ ଲାଇଟ୍ ଜଳୁଛି ସେଗୁଡ଼ାକ କିଭଳି ଭାବରେ ତା'ର ସୁଧାର ହେବ, କିଭଳି ସେୟାର ଅଟୋ ଚାଲିପାରିବ, କିଭଳି ପାର୍କ ଗୁଡ଼ିକ ପୁନରୁଦ୍ଧାର କରି ଆମେ ଆଉଥରେ ତାକୁ ଚଳଚଞ୍ଚଳ କରିପାରିବା, ଏବଂ ଆମର ଯେଉଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଡ୍ରେନେଜ୍ ଏବଂ ପାଣିର ସମସ୍ୟା, ତେଣୁ ତାକୁ ଆମେ ଚେଷ୍ଟା କରିବା ଭବିଷ୍ୟତରେ କେମିତି ତା'ର ସୁବିନିଯୋଗ କରିପାରିବା। ପ୍ରଥମେ ତ ଗୋଟେ ଜାତୀୟ ଦଳ ମୋତେ ଏତେ ବଡ଼ ବିଶ୍ୱାସର ପଦବୀ ଦେଇଛି, ତାଙ୍କ ପ୍ରତି ମୋର ଅନୁରକ୍ତ, ସମସ୍ତଙ୍କୁ ମୋର ସେ ଯଥାମାନ୍ୟ ତାଙ୍କୁ ସମ୍ମାନ, ଯାହା ଗୋଟିଏ ଜାତୀୟ ଦଳ ମୋତେ ଗୋଟେ ଭରସା କରିଛି ଯେ ମୁଁ ଆଗାମୀ ଦିନରେ ବାଲେଶ୍ୱର ପାଇଁ କିଛି କରିପାରିବି। ମୁଁ ବାଲେଶ୍ୱର ମାଟିର ଝିଅ, ଏଇଠି ମୁଁ ବଢ଼ିଛି, ତେଣୁ ବାଲେଶ୍ୱର ସୁବିଧା ଅସୁବିଧା ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ଏଠି ଆପଣମାନେ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ କର୍ପୋରେସନ୍ କରିବେ ବୋଲି 22 ବର୍ଷ ଭିତରେ କର୍ପୋରେସନ୍ କରିପାରିଲେନି, ଆମେ ଭାବିଥିଲୁ ଏଠି କର୍ପୋରେସନ୍ କରିକି ମେୟର ପଦବୀ ଦେଇକି ଛାଡ଼ିବେ, ଆଜି ପର୍ଯ୍ୟନ୍ତ ଏ ହେଇପାରିଲାନି। ଭେଣ୍ଡିଂ ଜୋନ୍ କଥା କୁହନ୍ତୁ, ଆଜି ପର୍ଯ୍ୟନ୍ତ କେମିତି ଲୋକଙ୍କ ଜୀବିକା ଉପରେ ନିର୍ଭର କରୁଛନ୍ତି, ଲୋକ ଏ ଥଇଥାନ ହୋଇପାରିବାର ବ୍ୟବସ୍ଥା ହେଇପାରୁନାହିଁ, ଫୁଟପାଥ୍ ଗୋଟେ ହେଇପାରୁନାହିଁ, ପାର୍କିଂର ଅସୁବିଧା ରହିଛି, ଡ୍ରେନେଜ୍ ସିଷ୍ଟମ୍ ତ ନ କହିଲେ ଭଲ।
शिक्षा को जातु स्वास्थ्य को जातु आपु कह भितर मत आज जिते वर्ष बयस भितर बालेश्वर मटी में जन्म होती बालेश्वर बढ़ी तेनाली बालेश्वर एत असुविधा खुंदी खुंदी रही लोक मैंने आज पर्यटन गोटे सुस्थ जीवन बीते पार ना गोटे पार्क सेमती ना पाँ मन गोटे अम्यूजमेंट पार्क वयस्क लोकों पर वृद्ध मान जो गोटे चित्त विनोदन गोटे खुशी गोटे महल या देखो बालेश्वर को आम कौ गोटे सर्वांगीण बालेश्वर रास्ता पर देखा गले बालेश्वर कौन सेमती बालेश्वर तेणु आमर विश्वास रही जदि बालेश्वरवासी हाथ चिन्ह को भल पाइबे जदि मो प्रति आस्था प्रकट करेंगे एवं विश्वास भल पाइबा रखे मुझे ये प्रतिश्रुति देवी बालेश्वरवासी मो पाखे पहुँचे मुझे प्रति जनसाधारण पाखे पहुँची आउर आस्था भाजन होगा चेष्टा करी।